ଭାଇ ଓ ଭଉଣୀମାନେ, ଏ ଚ୍ୟାନେଲରେ ଯେତକ ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି ଏସବୁ କପିରାଇଟ୍ ଭିଡ଼ିଓ। ତୁମ ମୁହଁରେ ଟିକେ ସ୍ମାଇଲ୍ ଆଣିବା ପାଇଁ ଏ ଘାଣ୍ଟି କାକଟପୁର ଟୋକାର ଟିକେ ଚେଷ୍ଟା। ପ୍ଲିଜ୍ ଡୋଣ୍ଟ ବ୍ୟାଡ୍ କମେଣ୍ଟ। ଆରେ ମୋ ବୋଉ କେଉଁଠି ରଖିଦେଇ ପଳେଇଛି, ହାତ ଗୋଡ଼ ପାଉନି, କାହିଁକି ମୋତେ ଗେଡ଼ ଛୁଆ ଜନ୍ମ କରୁଥିଲା କେ ଜାଣି। ଏ ବୋଉ ହାତ ଗୋଡ଼ ପାଉନି, କ'ଣ କରିବ, ମଇଁଷଲାଠୁ କବାଟ ଉପରେ ଚଢ଼ିଲାଣି। ଏ ଆଉ ଟିକେ ରେ, ଆଉ ଟିକେ ରହ, ଏଇ ଆଣିକି ରହିବା। ମୋ ନା ତିନାଟି, ମୋ ବାପା କ'ଣ, ଓ ମୋ ସେଣ୍ଟର ଉଡ଼ିଗଲା ରେ। ଏ ବୋଉ ଧରିଛି, ବୋଉ ଲୋ ଏଇଟା ପଶି ଯାଇଥାନ୍ତା। ଏ ବୋଉ ମୋ ମୁଣ୍ଡରେ ଫାଟିଗଲା ସବୁ, କ'ଣ କରିବି। ବୋଉ ଲୋ ପୁରା ଦରଜ ହେଇଗଲା ରେ। ଯା ହଉ ମୁଁ ଯାଉଛି ବେ, ପଇସା ଯିବି। ସେ ବଡ଼ ଯୋଉ ପାହାଡ଼ ନୁହଁ, ବାହୁବଲି ଯୋଉ ଚଢ଼ିଥିଲା ତାଠୁ ବି ବଡ଼ ରେ ଭାଇ, ଚଢ଼ିବି। ଆରେ ମୋ ତସମାଟା, ବାହୁବଲି ସିନା ତସମା ପିନ୍ଧୁଥିଲା, ମୁଁ କିନ୍ତୁ ପିନ୍ଧିବି। ଆରେ ଷ୍ଟାଇଲ ସେ ଟୋକାଟି, ଏ ଦେଖେ ଟିକେ ଛୋପ ମାରି ବାଳଟି ଆଙ୍ଗେଇ ନଇ, ଏ ପୁରା ହିଟା ଦେଖେରେ ଦେଖାଯାଉନି ମୁଁ ଆଉ। ଆରେ ସ୍ମାର୍ଟ ଟୋକାଟାଟି, ଆରେ ଏଇ ପାହାଡ଼ ଉପରେ ଚଢ଼ିବି, ମୋ ସ୍ୱପ୍ନର ପାହାଡ଼। ଏ ଆଉଛି ରେ ତିନା ଭାଇ, ଆଉଛି, ଡର ନା, ଆ ଚଢ଼ିକି ରହିବି। ଆରେ ଆଲୋ ବାପା, କେଡ଼ ବଡ଼ ପାହାଡ଼ କିରେ କେମିତି ଚଢ଼ିବା, କ'ଣ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ ନା। ଆରେ ପ୍ଲାନିଂ କ'ଣ କରିବା, ଚଢ଼ିବା। ଓ ବୋଉ, ଏ ବାପା ଲୋ, ଏ ବୋଉ କି କଷ୍ଟ, ମୋ ଜୀବନରେ ଆଉ ଆସିବିନି। ଆରେ ଆଇଛି ଯେତେବେଳେ ଚଢ଼ିକି ଯିବିନି, ଏ ରହେ ଉପୁଡ଼ୁନି। ଏ ବୋଉ ପଳେଇଲା ରେ ତଳକୁ, କ'ଣ କରିବି, ଗୋଟାଏରେ କେମିତି ଯିବି। ଏ ବୋଉ ଏତେ ବାଟ ରହିଲା, ଆଉ ଏ ଗଳି ପଡ଼ିବି ଯଦି ମୋର ବାହାଘର ହେଇନି। ହେ ମୁଁ ତ ଭଲ ପାଇଥିଲି, ସ୍ତ୍ରୀ ମୋ ଛାଡ଼ି ପଳେଇଲା। ବୋଉ ଲୋ ତା ନାଁ ଧଇଲି ବୋଲି ପଇଲି। ଏ ବୋଉ ମନଟା ତ ପଳଉଛି ସିଆଡ଼କୁ, ଛାଡ଼। ହଉ ଆରେ ନଖ ଅଛି, ଆରେ ଭାଇର ନଖ ଅଛି, ଭାଇ ଜାଣିନଥିଲା। ଆରେ ଡୋଜର ଶୁଣ୍ଡ ଦେଖେରେ ହେଇଛି, ଏ ନା ଆପୁଡ଼ି ଆପୁଡ଼ି ପଳେଇବି। ଇଆ ଆଉ ଇଆ ଆଉ ଇଆ ଆଉ ତିନା ଭାଇଟି, କ'ଣ ବୋଲି ଭାବୁଛି କିରେ, ଏ ପୁରା ଗୋଟେ ଟୋକାଟି କାକଟପୁର ଅଞ୍ଚଳର ଇଆ। ଏ ପୁରା ଡଲ ପୁରା ଖୁସିରେ, ଏ ବୋଉ ବାହାରୁନି। ଏ ବୋଉ ପୁଣି ପଳେଇଲି ତଳକୁ ରେ, କ'ଣ ବେ କେତେ ଥର ତଳକୁ ଯିବି। ଆରେ ଏଇଥରେ ମାଙ୍କଡ଼ ଦେଖରେ ଚଢ଼ିକି ପଳେଇବି ଇଆ। ଆରେ ଆଇଛି ରେ, ଆରେ ପୁରା ସ୍ପାଇଡର ମ୍ୟାନ୍ ଦେଖିଲେ। ସତରେ ମୁଁ ଏମିତିଆ ଟ୍ରିକ୍ ଜାଣିଲି ଯେ ନା ବହୁତ ମଜା ଲାଗୁଛି, ଏମିତିଆ ଟ୍ରିକ୍ ଆସ କିଏ ଶିଖିବ ରେ ମୋଠୁ। ତିନା ଭାଇଠୁ ଦେଖିଲୁ ଏକ୍ସରସାଇଜ କରୁଛି, ଏକ ଦୁଇ ଦେଖ, ଦେଖିଲୁ କ୍ରିସ୍ ଏମିତି ହେଇଥିବ ଦେଖ, ୱାଓ ଟାଇଗର ସବୁ ବି ଏମିତି ନାଚିନଥିବ ଦେଖ। ଆଲୋ ବାପା, ଆରେ ବୋଉ, ଆରେ ଫାଟିଗଲା, ଆରେ ଆରେ ରେ ରେ ବୋଉ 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 ଭାଙ୍ଗିଯିବ, ଏ ଆରେ ଧରିଛି, ହେ ଏ ରହେ ଏ ରହେ ବାପା, ରହିଯା ରହିଯା। ଆରେ ଇଏ ପାହାଡ଼ କ'ଣ ଭାଙ୍ଗିଲା, ଆରେ ଆରେ ବାହୁବଲିର ବଡ଼ ବାପା ବୋଧେ ମୁଁ ଏ ପାହାଡ଼କୁ କ'ଣ ଉପାଡ଼ିଦେଲି। ଆରେ ହ ବୋଧେ, ହେ ରହିଯା, ହେ ତିନା ଭାଇ ମରିଯିବ, ଗଲା ତ ଚାଲିଗଲି ରେ। ବବୁଆ ପ୍ଲିଜ୍ ସବସ୍କ୍ରାଇବ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ପ୍ଲିଜ୍ ଡୋଣ୍ଟ ବ୍ୟାଡ୍ କମେଣ୍ଟ ଭାଇ, କେହି ଦେହକୁ ନେବେନି ପ୍ଲିଜ୍।